ଭଗବାନ ଭଗବାନ କୃଷ୍ଣ ହଠାତ ପ୍ରକ୍ରିୟା ଚାଲିଛି ଲିଙ୍ଗୁଶ ଅଛି ଆମର ଜିଲ୍ଲା ଓଲ୍ଡ ଟାଉନ୍ ଅଛି ଓଲ୍ଡ ଟାଉନ୍ରେ କୃଷ୍ଣ ହଠାତ ପ୍ରକ୍ରିୟା ଚାଲିଛି ତାର ବାବଦରେ ଆଜି ଆମେ ତାର ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରେସ୍ କନ୍ଫରେନ୍ସ ରଖିଥିଲୁ ଆମେ ବରଗଡ଼ ବାର ଆସୋସିଏସନ୍ ପାର୍ଟନର୍ସ ଏବଂ ସିଭିଲ ସୋସାଇଟି ପ୍ରଥମ ପର୍ଯ୍ୟାୟରେ ଅଠାବନ ଗୋଟି ଆମର ସରକାରୀ ଜାଗା ଥିଲା ସେ ଜାଗା ଏନ୍କ୍ରୋଚମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏନ୍କ୍ରୋଚମେଣ୍ଟ ହଟାଯାଇଛି ଏବଂ ତାରପରେ ବିଭିନ୍ନ ଏନ୍କ୍ରୋଚର୍ସ ଯେଉଁମାନେ ଜବରଦଖଲ କରିଯାଇଛନ୍ତି ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇକରି ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ 49 ରିଟ୍ ଜରିଆରେ ସେମାନେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ଅନ୍ୟ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତ ତାକୁ ତାର ବାବଦରେ ଆଜି ଆଲୋଚନା କରିବା ପାଇଁ ଆମେ ଡାକିଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟରେ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ଆଡମିନିଷ୍ଟ୍ରେସନ୍ ଇଏ ହେଲା ବୋଲି ଆମେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିସାରିଛୁ ଏନ୍ଫୋର୍ସମେଣ୍ଟ ହଟାଇବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ନ୍ୟାୟିକ ପ୍ରକ୍ରିୟାଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପେଣ୍ଡିଂ ଅଛି ତାକୁ ସମୟ ଦରକାର ଏବଂ ଆଗାମୀ 13 ତାରିଖରେ 13/9/2023 ଦିନ ତା ପରବର୍ତ୍ତୀ ଶୁଣାଣି ଅଛି ସେଥି ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ଆମେ ଅପିଲ୍ କରିବାକୁ ଚାହୁଁଛୁ ଆପଣମାନେ ୱେଟ୍ କରନ୍ତୁ ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ ଭାଇଚାରା ରଖିକି ଆମ ସମସ୍ତଙ୍କ ଭିତରେ ବର୍ଗ ସାଧାରଣ ନିଶ୍ଚିତ ଭାବରେ ଜୟ ଆପଣ ଜାଣିଛନ୍ତି ଯେ ଏଇ ଆମେ ଯେଉଁଦିନ ଉଚ୍ଛେଦ ଆରମ୍ଭ କଲୁ ଆମେ ଏନ୍ଏଚ୍ଟା ପ୍ରଥମେ ଯେଉଁ ଆଗକୁ ଯାଇଥିଲା ତା ହମିଦ ସେଟଲମେଣ୍ଟ ଅନୁସାରେ ଯାଇଥିଲା ଯେଉଁଟାକି ଆମେ ବି ଏବଂ ଗଣମାଧ୍ୟମ ଜରିଆରେ ଆଗକୁ କରିସାରିଛୁ 110 ଫୁଟ୍ ଅଭ୍ୟାସ ଅଛି ଇଏ ଅଛି ଛୋଡ଼ା ଅଛି ସେଇ ଯେଉଁ 110 ଫୁଟ୍ ଅଛି ଆଜି ତାକୁ ଏନ୍କ୍ରୋଚ୍ କରିକି ସେଟା ପ୍ରାୟ ତାକୁ ସଂକୀର୍ଣ୍ଣ ହୋଇକି ତାକୁ 25 ଫୁଟ୍ ବା 20-25 ଫୁଟ୍ ରାସ୍ତାରେ ସେ ପରିଣତ ହୋଇଛି ଯେଉଁଥିପାଇଁ ଧନଜୀବନ ପ୍ରତି ଆଶଙ୍କା ଏବଂ ସେଠି ବହୁତ ଜନସାଧାରଣ ଡିପେଣ୍ଡ କରୁଛନ୍ତି ସେ ରୋଡ଼ରେ ଯେଉଁଥିପାଇଁ ଆଜି ସେଠି ଦୁର୍ଘଟଣା ହେବାର ଚାନ୍ସ ଅଛି ବିଭିନ୍ନ ସମସ୍ୟା ଉପୁଜୁଛି ଯେଉଁଥିପାଇଁ ଜନସାଧାରଣଙ୍କ ଦାବି ଉପସ୍ଥାପନ କରିବା ପାଇଁ ସରକାରଙ୍କ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଯେଉଁ 110 ଫୁଟ୍ ଅଛି ତାକୁ ଆମେ 110 ଫୁଟ୍ ଯେଉଁ ଏନ୍କ୍ରୋଚ୍ କରୁଛନ୍ତି ସେଇ 110 ଫୁଟ୍ ରାସ୍ତା ବାହାର କରିବା ପାଇଁ ଜବରଦଖଲ ଉଚ୍ଛେଦ କରିବା ପ୍ରଥମ ପର୍ଯ୍ୟାୟରେ 148 ଲୋକଙ୍କ ନାଁ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପୁରୁଣା ଜିରା ବ୍ରିଜ୍ ଅଛି ସେ ପର୍ଯ୍ୟନ୍ତ 148 ଲୋକଙ୍କର ନାଁ 148 ନେମ୍ସ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେଥି ଭିତରୁ 58 ହେଉଛନ୍ତି ସରକାରୀ ଜମିନ ଉପରେ ଜାଗା ଅଛି ଏବଂ କିଛି ଲୋକ ଯେଉଁମାନେ ଏନ୍କ୍ରୋଚ୍ କରି କିଛି ଲୋକ ଇଲିଗାଲ ପଟା ତିଆରି କରୁଛନ୍ତି ସେମାନଙ୍କର ବି ଗୋଟେ ଲିଷ୍ଟ ଦିଆହେଇଛି ଏବଂ 58 ଯେଉଁ 58 ଲୋକ ଅଛନ୍ତି ତାଙ୍କୁ ସରକାର ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ଆରମ୍ଭ କରିଦେଇଛନ୍ତି ସେମାନେ କୋର୍ଟକେ ଆବେଦନ କରିଥିଲେ ଯେ ଆମେ ଆମକୁ ମାନେ ସଫିସିଏଣ୍ଟ ଟାଇମ୍ ନାଇଁ ଦେଲେ ସେମାନେ ଟାଇମ୍ ନାଇଁ ଦେଇକିରି ଆମକୁ ଉଚ୍ଛେଦ କରିଦେଲେ ସେ ଗ୍ରାଉଣ୍ଡ ନେଇକିରି ସେମାନେ କୋର୍ଟରେ ଆବେଦନ କରିଦେଲେ ସେମାନେ କେବେ ବି ନାଇଁ କୋର୍ଟକେ ଜଣେଇ ଯେ ଆମେ ଏତେ ନମ୍ବର ପ୍ଲଟ୍ରେ ଅଛୁ ଏଇ ପ୍ଲଟ୍ଟା ଗଭର୍ଣ୍ଣମେଣ୍ଟ ବୋଲି ସେମାନେ କେବେ ବି ନାଇଁ ଜଣେ ସେମାନେ ଖାଲି ଟାଇମ୍ ବାଉଣ୍ଡକେ ନେଇ ଟାଇମ୍ର କ୍ଲଜ୍କେ ନେଇକିରି ହାଇକୋର୍ଟକେ ଆବେଦନ କରିଥିଲେ ଯେନ୍ଟାକି ମାନେ ଗୋଟେ ହ୍ୟୁମାନିଟେରି ଗ୍ରାଉଣ୍ଡରୁ କନସିଡର କରିକିରି କୋର୍ଟ ତାକୁ ମାନେ ସେ ଷ୍ଟାଟସ୍କୁ ମେଣ୍ଟ କରିବାକୁ ଦେଇଛି କିନ୍ତୁ ତାଙ୍କର ଆବେଦନରେ କେବେ ବି ସେମାନେ ମେନସନ୍ ନାଇଁ କରିଛେ ଏତେ ନମ୍ବର ପ୍ଲଟ୍ରେ ଆମେ ଅଛୁ ଏଇ ପ୍ଲଟ୍ଟା ଗଭର୍ଣ୍ଣମେଣ୍ଟର ବୋଲିକି ସେମାନେ ମେନସନ୍ ନାଇଁ କରି ଯେନ୍ଟାକି ପ୍ରୋବ୍ଲେମ୍ ଆଜି ଗୋଟେ 58 କ୍ରୋଡ଼୍ ଯେନ୍ଟା ହେଇଛି ସେଟାର ଟୋଟାଲ ଯାହା କିଛି ସରକାରୀ ଆମର ମାନେ ଆମର ଖାତାରେ ଯାହା ଯାହା ଥିଲା ସେଟା ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛି ସେଟା ବି କୋର୍ଟକୁ ଅଲରେଡ଼ି ସବମିଟ ହେଇଗଲା ଏଥିରେ ପ୍ରୋସେସଟା ଏଇଥିଲେ କାରଣ କି ଯେଉଁଦିନ ଆମର ମାନେ ଡେଟ୍ ଗୁଡ଼ାକ ଆଉଛନ୍ତି ସେଦିନ ଆଜ୍ଞା ନୂଆ ନୂଆ କେସ୍ ଗୁଡ଼ାକ ସେମାନେ ଡାଏର ହେଉଛି ତ କୋର୍ଟକୁ ବି ସମୟ ମିଳୁଛି ତାଙ୍କୁ ସେମାନେ ବି ମାନେ ଆମର ଓକିଲକୁ କହୁଛନ୍ତି ଯେ ପାର୍ଟିକୁଲାର ଯେହେତୁ ଗୋଟେ ଫ୍ରେସ୍ ନୂଆ ଆସିଲା ସବୁ କେସ୍କୁ ଏଠାରେ ଆମେ ଟ୍ୟାଗ୍ କରିବୁ ଗୋଟେ କରାଯାଇ ସେଥିପାଇଁ ସମୟ ହୁଏତ 13 ତାରିଖଟା ବୋଧେ ଫାଇନାଲ ହେଇଯିବା ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେନ୍ ପ୍ରୋସେସଟା ବନ୍ଦ ହେଇଛି ବୋଲି ଲୋକ ଚାହୁଁଛନ୍ତି ଯେ ପ୍ରୋସେସ କିଛି ବନ୍ଦ ହେଇନି ଯୋଉ 58 ଫାର୍ଷ୍ଟ ଫେଜ୍ରେ ଆଡମିନିଷ୍ଟ୍ରେସନ ନେଇଥିଲା ହାତକୁ ସେଇ 58 ରୁ 44 ଅଲରେଡି ଡେମୋଲିସ ହେଇସାରିଛି
उच्छेद ही सर जी एवं बाकी पार्ट ले ही सर जी विकेट रो पार्ट ले ऑलरेडी ही सर मैक्सिमम ही सर जी एवं बाकी जो होची जो स्टे गुडा आसी आपन जान जल्दी स्टे गुडा आसी ऑनरेबल कोर्ट को पाकुल से स्टे गुडा आसी स्टे रे बस जो स्टेटस को मेंटेन होची से भाई प्रशासन को उच्छेद रे प्रोग्राम रे बाधा प्राप्त सृष्टि।